ମହିଳାଙ୍କ ପାଇଁ 5ଟି ସର୍ବୋତ୍ତମ ସରକାରୀ ଯୋଜନା ଅଛି। ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଲାଭ ମିଳିବ। ତ ଆସନ୍ତୁ ଜାଣିବା ଆଜିକା ଡେଟରେ ମହିଳାମାନଙ୍କ ପାଇଁ ସରକାରଙ୍କ ତରଫରୁ କେଉଁ 5ଟି ଯୋଜନା ରହିଛି। ସେହି ଯୋଜନାରେ ଆପଣମାନେ ସାମିଲ ହେଇ ଅନେକ ସାରା ସୁବିଧା ସୁଯୋଗ ମଧ୍ୟ ପାଇବା ପାଇଁ ଯାଉଛନ୍ତି। ତ ଆସନ୍ତୁ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି ଯେ ଆଜିକା ଡେଟରେ ସରକାରଙ୍କ ତରଫରୁ କେଉଁ 5ଟି ସର୍ବୋତ୍ତମ ଯୋଜନା ରହିଛି କେବଳ ମହିଳାମାନଙ୍କ ପାଇଁ। ସେଥିରେ ମହିଳାମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଲାଭ ମିଳିବା ସହିତ ତା ସହିତ ଅନେକ ସାରା ସୁବିଧା ସୁଯୋଗ ମଧ୍ୟ ରହିଛି। ତ ଡିଟେଲ୍ସ ମୁଁ ଏହି ଭିଡିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ସେଥିପାଇଁ ଆପଣମାନେ ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସରକାରୀ ଯୋଜନା ସମୟ ସମୟରେ ଭାରତ ସରକାରଙ୍କ ଦ୍ୱାରା ମହିଳାମାନଙ୍କୁ ସଶକ୍ତି କରିବା ପାଇଁ ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଯୋଜନା ଚାଲିଛି। ଏହି ଯୋଜନା ଗୁଡ଼ିକ ମାଧ୍ୟମରେ ସେମାନଙ୍କୁ ଆତ୍ମନିଯୁକ୍ତି, ଶିକ୍ଷା, ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସହାୟତା ମିଳିଥାଏ। ଏଥିରେ ପ୍ରତ୍ୟେକ ବର୍ଗର ମହିଳାମାନେ ସେମାନଙ୍କ ଯୋଗ୍ୟତା ଅନୁସାରେ ଲାଭ ପାଇବେ, ଯାହାଦ୍ୱାରା ସେ ନିଜର ଆୟ ନିର୍ଣ୍ଣୟ କରିପାରିବେ ଏବଂ ନିଯୁକ୍ତି ସ୍ଥାପନ କରିପାରିବେ। ସରକାରଙ୍କ ଦ୍ୱାରା ଛୋଟ ନିବେଶ ଯୋଜନା କାର୍ଯ୍ୟକାରୀ କରାଯାଇଛି, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ସମୟ ପରେ ବ୍ୟାଙ୍କ ଆପଣଙ୍କୁ ସୁଧ ହାରରେ ପରିପୂର୍ଣ୍ଣ ନିବେଶ ଟଙ୍କା ପ୍ରଦାନ କରେ। ଯଦି ଆପଣ ମଧ୍ୟ ଏହି 5ଟି ସର୍ବୋତ୍ତମ ସରକାରୀ ଯୋଜନା ବିଷୟରେ ସମ୍ପୂର୍ଣ୍ଣ ସୂଚନା ପାଇବାକୁ ଚାହାନ୍ତି, ତେବେ ଏହି ଭିଡିଓଟି ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାରି ହୋଇଥିବା ଯୋଜନା ଗୁଡ଼ିକର ଲାଭ ପାଇପାରିବେ। ଦେଖନ୍ତୁ, ପ୍ରଥମ ଯୋଜନାଟି ମହିଳାମାନଙ୍କ ପାଇଁ ରହିଛି ସୁକନ୍ୟା ସମୃଦ୍ଧି ଯୋଜନା। 2 ନମ୍ବର ଯୋଜନାଟି ଆପଣମାନଙ୍କ ରହିଛି ବେଟି ବଚାଓ ବେଟି ପଢାଓ। 3 ନମ୍ବର ଯୋଜନାଟି ରହିଛି ଉଜ୍ଜ୍ୱଳା ଯୋଜନା। 4 ନମ୍ବର ଯୋଜନାଟି ରହିଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। 5 ନମ୍ବର ଯୋଜନାଟି ରହିଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ତ ଆସନ୍ତୁ ଏହି ଯୋଜନା ଗୁଡ଼ିକ ବିଷୟରେ ଡିଟେଲ୍ସ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଉଛି। ଦେଖନ୍ତୁ, ପ୍ରଥମ ଯୋଜନାଟି ମହିଳାମାନଙ୍କ ପାଇଁ ରହିଛି ସୁକନ୍ୟା ସମୃଦ୍ଧି ଯୋଜନା। ଦେଖନ୍ତୁ, ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଝିଅମାନଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା। ଏଥିରେ 10 ବର୍ଷରୁ କମ୍ ବୟସର ଝିଅମାନଙ୍କ ପାଇଁ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଏ ଏବଂ ଯଦି ଅଭିଭାବକମାନେ ପ୍ରତି ମାସରେ ଏଥିରେ କିଛି ପରିମାଣର ନିବେଶ କରନ୍ତି, ତେବେ ଝିଅଟି 21 ବର୍ଷ ବୟସ ପରେ କିମ୍ବା ତାଙ୍କ ବିବାହ ପରେ ପରିପକ୍ୱତା ଲାଭ ପାଇଥାଏ, କାରଣ ଝିଅଟିର ଆକାଉଣ୍ଟରେ ନିବେଶିତ ଟଙ୍କା ଏକ ଉପଯୁକ୍ତ ସୁଧ ହାର ସହିତ ଫେରସ୍ତ ଦିଆଯାଏ, ଯାହାଦ୍ୱାରା ଝିଅଟି 21 ବର୍ଷ ବୟସ ପରେ ନିଜର ବ୍ୟବସାୟ ଆରମ୍ଭ କରିପାରିବ କିମ୍ବା ତାଙ୍କ ବିବାହ ପାଇଁ ଉପଯୁକ୍ତ ଖର୍ଚ୍ଚ ବହନ କରିପାରିବ। 2 ନମ୍ବର ଯୋଜନାଟି ମହିଳାମାନଙ୍କ ପାଇଁ ବେଟି ବଚାଓ ବେଟି ପଢାଓ। ଦେଖନ୍ତୁ, ଏହି ଯୋଜନା ଝିଅମାନଙ୍କ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ଆଧାରିତ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତୀୟ ସମାଜରେ ଝିଅମାନଙ୍କ ପ୍ରତି ସାମାଜିକ ଦୃଷ୍ଟିକୋଣରେ ପରିବର୍ତ୍ତନ ଆଣିବା, କାରଣ ଅନେକ ଲୋକ ଝିଅମାନଙ୍କ ପରିବର୍ତ୍ତେ ପୁଅମାନଙ୍କୁ ପ୍ରାଥମିକତା ଦିଅନ୍ତି। କିନ୍ତୁ ଏହି ଯୋଜନା ମାଧ୍ୟମରେ ଏବେ ଏହାକୁ ପରିବର୍ତ୍ତନ କରାଯାଇଛି ଏବଂ ଝିଅମାନଙ୍କୁ ମାଗଣା ଶିକ୍ଷା ପ୍ରଦାନ କରିବାର ସୁଯୋଗ ପ୍ରଦାନ କରାଯାଇଛି, ଯାହାଦ୍ୱାରା ଝିଅମାନେ ଶିକ୍ଷିତ ହୋଇ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିପାରିବେ ଏବଂ ଦେଶକୁ ବିକଶିତ ବର୍ଗରେ ସାମିଲ କରିପାରିବେ। 3 ନମ୍ବର ଯୋଜନାଟି ରହିଛି ଉଜ୍ଜ୍ୱଳା ଯୋଜନା। ଦେଖନ୍ତୁ, ଏହି ଯୋଜନା ମାଧ୍ୟମରେ ପରିବାରର ମୁଖ୍ୟ ମହିଳା ସଦସ୍ୟଙ୍କୁ ମାଗଣା ସିଲିଣ୍ଡର ଚୁଲା ପ୍ରଦାନ କରାଯାଏ, ଯାହାଦ୍ୱାରା ମହିଳା ଜଣକ ଘରେ ଧୂଆଁ ବିନା ଖାଦ୍ୟ ରାନ୍ଧିପାରିବେ। ଏହି ଯୋଜନା ମାଧ୍ୟମରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବିପିଏଲ୍ ପରିବାରର ମହିଳାମାନଙ୍କୁ ଏହି ଯୋଜନାରେ ପ୍ରାଥମିକତା ଦିଆଯିବ। ଯେତେବେଳେ ଦେଶର ଅନେକ ମହିଳା ଭାରତ ସରକାରଙ୍କ ଏହି ଯୋଜନାରୁ ଉପକୃତ ହୋଇସାରିଛନ୍ତି, ଏଥିରେ ଆପଣଙ୍କୁ ମିଳୁଥିବା ଗ୍ୟାସ ସିଲିଣ୍ଡରର ସଂଯୋଗ ମାଗଣାରେ ପ୍ରଦାନ କରାଯାଏ, ଯେଉଁଥିରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ପ୍ରତି ମାସ ପରେ ସବସିଡି ଦିଆଯାଏ। 4 ନମ୍ବର ଯୋଜନାଟି ମହିଳାମାନଙ୍କ ପାଇଁ ରହିଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଦେଖନ୍ତୁ, ଦେଶର ଅନେକ ରାଜ୍ୟ ସରକାର ଯେମିତିକା ବିହାର, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ, ଓଡ଼ିଶା
ଏହି ଯୋଜନା ମାଧ୍ୟମରେ ଗରିବ ପରିବାରର ଝିଅମାନଙ୍କ ବିବାହ ପାଇଁ ଆର୍ଥିକ ସହାୟତା ଭାବରେ କିଛି ଟଙ୍କା ଦିଅନ୍ତି, ଯେଉଁଥିରେ ଝିଅଙ୍କ ବିବାହରେ ହେଉଥିବା ଖର୍ଚ୍ଚ ପୂରଣ କରାଯାଇପାରିବ। ଏହି ଯୋଜନା ମାଧ୍ୟମରେ ଝିଅଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 25,000ରୁ 51,000 ଟଙ୍କା ପର୍ଯ୍ୟନ୍ତ ରାଶି ଦିଆଯାଏ, ଯାହା ପାଇଁ କିଛି ଆବଶ୍ୟକ କାଗଜପତ୍ର ଏବଂ ଯୋଗ୍ୟତା ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ଆପଣ ଜାରି ହୋଇଥିବା ବିଜ୍ଞପ୍ତିରୁ ପାଇପାରିବେ। 5 ନମ୍ବର ଯୋଜନାଟି ମହିଳାମାନଙ୍କ ପାଇଁ ରହିଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ ମହିଳାମାନଙ୍କୁ ଋଣ ପ୍ରଦାନ କରାଯାଏ, ଯାହା ମାଧ୍ୟମରେ ସେମାନେ ନିଜର ବ୍ୟବସାୟ ସ୍ଥାପନ କରିପାରିବେ ଏବଂ ନିଯୁକ୍ତି ପାଇପାରିବେ। ଏଥିରେ 3 ପ୍ରକାରର ଋଣ ପ୍ରଦାନ କରାଯାଏ: ଶିଶୁ, କିଶୋର ଏବଂ ତରୁଣ। ଶିଶୁ ଋଣ ଯୋଜନାରେ ଆପଣମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଏ ଏବଂ କିଶୋର ଋଣ ଯୋଜନାରେ ଆପଣମାନେ 50,000 ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଏ। ଯେତେବେଳେ ତରୁଣ ଋଣ ଯୋଜନାରେ ଆପଣମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଏ, ଯାହାଦ୍ୱାରା ସେମାନେ ନିଜର ବ୍ୟବସାୟ ସ୍ଥାପନ କରିପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମହିଳାଙ୍କୁ ଏହି ଋଣକୁ ବହୁତ କମ୍ ସୁଧ ହାରରେ ପରିଶୋଧ କରିବାକୁ ପଡ଼ିବ। ଦେଖନ୍ତୁ, ଏହି 5ଟି ଯୋଜନାର ଲାଭ ପାଇବା ପାଇଁ ଏହି ସବୁ ଡକୁମେଣ୍ଟସ ଆବଶ୍ୟକ ରହିଛି, ଯାହାକି ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି ଯେ କେଉଁ ଯୋଜନାରେ କେଉଁ କେଉଁ ଡକୁମେଣ୍ଟସ ଆପଣମାନଙ୍କ ପାଇଁ ଆବଶ୍ୟକତା ରହିଛି। ପ୍ରଥମ ଯୋଜନାଟି ଆପଣମାନଙ୍କର ରହିଛି ସୁକନ୍ୟା ସମୃଦ୍ଧି ଯୋଜନା। ଦେଖନ୍ତୁ, ଆପଣମାନଙ୍କର ଡକୁମେଣ୍ଟସ କ'ଣ ଆବଶ୍ୟକତା ରହିଛି: ଝିଅର ଜନ୍ମ ପ୍ରମାଣପତ୍ର, ପିତାମାତାଙ୍କ ପରିଚୟ ପତ୍ର, ବ୍ୟାଙ୍କ ପାସବୁକ୍। ଦ୍ୱିତୀୟ ଯୋଜନାଟି ଆପଣମାନଙ୍କର ରହିଛି ବେଟି ବଚାଓ ବେଟି ପଢ଼ାଓ। ତ ଦେଖନ୍ତୁ, ଏହି ଯୋଜନାରେ ସାମିଲ ହେବା ପାଇଁ ମାଗଣା ଶିକ୍ଷା ପାଇଁ ଆଧାର କାର୍ଡ, ବାସସ୍ଥାନ ଏବଂ ଜନ୍ମ ପ୍ରମାଣପତ୍ର ଆବଶ୍ୟକତା ରହିଛି। ତୃତୀୟରେ ଉଜ୍ଜ୍ୱଳା ଯୋଜନା। ଏହି ଯୋଜନାରେ ସାମିଲ ହେବା ପାଇଁ ଆପଣମାନଙ୍କର ଆବଶ୍ୟକତା ଡକୁମେଣ୍ଟସ ରହିଛି ବିପିଏଲ୍ କାର୍ଡ, ଆଧାର କାର୍ଡ, ରାସନ କାର୍ଡ, 2ଟି ଫଟୋ। ଚତୁର୍ଥରେ ଆପଣମାନଙ୍କର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏହି ଯୋଜନାରେ ସାମିଲ ହେବା ପାଇଁ ଆପଣମାନଙ୍କର ଆବଶ୍ୟକତା ଡକୁମେଣ୍ଟସ ରହିଛି ଆଧାର କାର୍ଡ, ବିବାହ କାର୍ଡ, ପିତାମାତାଙ୍କ ଆଧାର କାର୍ଡ, ପଡ଼ୋଶୀଙ୍କ ଦସ୍ତଖତ। ପଞ୍ଚମରେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଏହି ଯୋଜନାରେ ସାମିଲ ହେବା ପାଇଁ ଆପଣମାନଙ୍କର ଆବଶ୍ୟକତା ଡକୁମେଣ୍ଟସ ରହିଛି ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍, ବ୍ୟବସାୟ ପ୍ଲାନ, 2ଟି ଫଟୋଗ୍ରାଫ। ଏହି ସବୁ ଡକୁମେଣ୍ଟସ ଆପଣମାନଙ୍କ ପାଇଁ ନିତ୍ୟାନ୍ତ ଜରୁରୀ ଅଟେ। ଦେଖନ୍ତୁ, ସରକାରଙ୍କ ତରଫରୁ ଏହି 5ଟି ଯୋଜନା ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ଏବଂ ସ୍ୱାବଲମ୍ବୀ କରିବା ଦିଗରେ ସାହାଯ୍ୟ କରିଥାଏ। ଏହି ଭିଡିଓ ଡିସ୍କ୍ରିପସନରେ ମୁଁ ଆପଣମାନଙ୍କୁ ଏହି ସମସ୍ତ ଯୋଜନା ଗୁଡ଼ିକର ୱେବସାଇଟ୍ ପ୍ରୋଭାଇଡ କରିଦେଇଛି, ଯାହାଫଳରେ ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ।